ଦ୍ୱିତୀୟ ଚିରହରିତ ହେବ ମେହଗାନି, କ୍ରାନ୍ତୀୟ ପର୍ଣ୍ଣମୋଚୀ ହେବ ଶାଳ, ଜୁଆରିଆ ଜାଗାରେ ହେବ ସୁନ୍ଦରୀ। ସୁନ୍ଦରୀ ବନ ଅଛି କେଉଁଠି? ପଶ୍ଚିମବଙ୍ଗ, ହେଲା, ଜୁଆରିଆ ଜାଗାରେ। ସରଳ ବର୍ଗୀୟ ହେଉଛି ସିଡାର, କଣ୍ଟାବୁଦା ହେଉଛି ନାଗଫେଣୀ, ହେଲା, ମରୁଭୂମିରେ ଦେଖାଯିବ। ଆଚ୍ଛା, ମେରୁ ଅଞ୍ଚଳ ଏବେ କାରଣ ଦର୍ଶାଅ। ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କ ଚମଡ଼ା ଅଧିକ କାହିଁକି? ଅଧିକ ଲୋମଯୁକ୍ତ ହେଇଥିବ, ସେମାନେ ପ୍ରବଳ ଶୀତରୁ ରକ୍ଷା କରେ। ମେରୁ ଅଞ୍ଚଳରେ ବହୁତ ଶୀତ ହୁଏ, ତ ତାଙ୍କ ଶୀତରୁ ରକ୍ଷା କରିବା ପାଇଁ ତାଙ୍କ ଚମଡ଼ାରେ ଅଧିକ ଲୋମ ଥାଏ। ସରଳ ବର୍ଗୀୟ ଅରଣ୍ୟ ଶଙ୍କୁ ଆକାର ବୃକ୍ଷ ଦେଖାଯାଏ କାହିଁକି? ନା ଏହା ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ଓ ଶୀତକାଳରେ ତୁଷାର ହେଇଥିବାରୁ ଯେତେବେଳେ ତୁଷାର ଖଣ୍ଡ ବାଡ଼େଇ ହେବ, ପତ୍ର ଗୁଡ଼ିକ କ'ଣ ତଳକୁ ତଳମୁହାଁ ହେବ, ତ ଶଙ୍କୁ ଆକାର ଦେଖାଯିବ, ହେଲା। ପାଇନ୍ସ ଗଛ ଯେଉଁଗୁଡ଼ା ସେଇଟା। ଆଚ୍ଛା, ଓଟକୁ ମରୁଭୂମିର ଜାହାଜ କୁହାଯାଏ କାହିଁକି? ନା ଜାହାଜ କ'ଣ କରେ? ସବୁ ଝି ମାଲପତ୍ର ନେଇକି ଏପଟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ। ତେଣୁକରି ମରୁଭୂମିରେ କିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନିଏ? ସେ ହେଉଛି ଓଟ। ସୋ ଓଟକୁ ମରୁଭୂମିର ଜାହାଜ କୁହାଯାଏ, କାରଣ ସେ ମରୁଭୂମିର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ବହୁତ ଭାରି ଓଜନ ନିଅନ୍ତି। ଏମ୍ବ୍ରୋଡାରୀ ଗୋଟେ ଇଂଲିଶ ବହିରେ ଦେଖିଥିବ, ଡ୍ରାମୋଡାରୀ ଓଟ। ଡ୍ରାମୋଡାରୀ ଓଟ ମାନେ ସେମାନଙ୍କ ପିଠିରେ 200 କିଲୋଗ୍ରାମରୁ ଅଧିକ ପରିବହନ କରନ୍ତି। ତ ବିନା ପାଣିରେ ସେମାନେ 2-3 ସପ୍ତାହ ଚାଲିପାରିବେ। ଆଉ ଯେହେତୁ ଭାରି ଜିନିଷ ସେମାନେ ବହନ କରୁଛନ୍ତି, ତାଙ୍କୁ ମରୁଭୂମିର ଓଟ କୁହା, ମରୁଭୂମିର ଜାହାଜ କୁହାଯାଏ। ଏବେ ଦେଖିବା ଖାଦ୍ୟ ଓ ଖାଦକ ସମ୍ପର୍କ ଅନୁସାରେ କ୍ରମରେ ସଜାଅ। ଆମେ କ'ଣ ଜାଣିଛନ୍ତି? ଏଇଟା ଫାଷ୍ଟ କ'ଣ ହେବ? ପତ୍ର, ସଡ଼ା ପତ୍ର। ପତ୍ରକୁ ଖାଇଲା କିଏ? ପତ୍ରକୁ ଖାଇବ କିଏ? ଜିଆ। ଜିଆକୁ ଖାଇବ କିଏ? ଛୋଟ ମାଛ। ଛୋଟ ମାଛକୁ ଖାଇବ କିଏ? ବାଳିଆ। ବାଳିଆକୁ ଖାଇବ କିଏ? ବ୍ୟାକ୍ଟେରିଆ। ମନେ ରହିଲା? ଆଚ୍ଛା, ଏଠି ଫାଷ୍ଟ କ'ଣ ନା ଉତ୍ପାଦକ। ଉତ୍ପାଦକ ଖାଇବ ପ୍ରଥମ ଶ୍ରେଣୀର ଭକ୍ଷକ, ପ୍ରଥମ ଶ୍ରେଣୀ ଭକ୍ଷକ ଖାଇବ ଦ୍ୱିତୀୟ ଶ୍ରେଣୀର ଭକ୍ଷକ, ଦ୍ୱିତୀୟ ଶ୍ରେଣୀ ଭକ୍ଷକ ଖାଇବ ସର୍ବଭୋଗ। ମନେ ରହିଲା? ଖଟା ବୁଝିହେଲା? ଗଟା ଦେଖିବା। ଘାସ। ଘାସକୁ ଖାଇବ ହରିଣ, ହରିଣକୁ ଖାଇବ ବାଘ, ବାଘକୁ ଖାଇବ ବ୍ୟାକ୍ଟେରିଆ। ବୁଝିହେଲା? ଏଟା ଗଟା ବୁଝିହେଲା? ଘାସ, ଘାସକୁ ଖାଇବ ହରିଣ, ହରିଣକୁ ଖାଇବ ବାଘ, ବାଘକୁ ଖାଇବ ବ୍ୟାକ୍ଟେରିଆ। ହେଲା। ବନ୍ଧନୀ ମଧ୍ୟ ଉପଯୁକ୍ତ ସ୍ଥାନ ପୂରଣ କରିବା। ଆର୍ଜେଣ୍ଟିନାର ତୃଣଭୂମି ହେଉଛି ପାମ୍ପାସ୍, ପୃଥିବୀର ପଶୁଶାଳା ହେଉଛି ସାଭାନା, କ୍ରାନ୍ତୀୟ ତୃଣଭୂମି ଅଞ୍ଚଳ ହେଉଛି ଅଞ୍ଚଳରେ ଜିରାଫ ଦେଖାଯାଏ, ପୃଥିବୀର ରୁଟି ଝଡ଼ ରୁଟି ଝୁଡ଼ି ହେଉଛି ପମ୍ପାସ୍। ସାଧାରଣ କଥାବାର୍ତ୍ତା ବେଳେ ଆମେ କ'ଣ 20ରୁ 30 ଡେସିବେଲ୍ କରନ୍ତି, ତ ତାର ଉତ୍ତର ହେବ 25। 20ରୁ 30 ଭିତରେ 25 ଆସୁଛି। ଖାଦ୍ୟ ଶୃଙ୍ଖଳ କ'ଣ? ଉଦାହରଣ ସହ ବୁଝାଅ। ମୁଁ କହିଥିଲି ଖାଦ୍ୟ ଶୃଙ୍ଖଳ କ'ଣ, ଖାଦ୍ୟ ପାଇଁ କିଏ କାହା ଉପରେ ନିର୍ଭର କରୁଛି। ଯେମିତିକି ଉତ୍ପାଦକ ଠାରୁ ଖାଇଲେ କିଏ? ତୃଣଭୋଜୀ ପ୍ରାଣୀମାନେ ବାଘ, ଛେଳି, ମେଣ୍ଢା। ତାଙ୍କୁ ଖାଇଲେ ବାଘ, ସିଂହମାନେ। ତାଙ୍କୁ ସିଏ ମରିଗଲା ପରେ ତାଙ୍କୁ ବ୍ୟାକ୍ଟେରିଆ ଖାଇଲେ। ତ ଏମାନଙ୍କ ଭିତରେ ଖାଦ୍ୟ ପାଇଁ ଯେଉଁ ନିର୍ଭରଶୀଳତା ଅଛି, ତାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଆମେ ଉଦାହରଣ ଦେଇଥିଲେ କ'ଣ? ପଚା ମାଟିକୁ ଖାଇଲା ଜିଆ, ଜିଆକୁ ଛୋଟ ମାଛ, ଛୋଟକୁ ବଡ଼ ମାଛ, ବଡ଼ ମାଛକୁ ବ୍ୟାକ୍ଟେରିଆ। ଆଉ ଗୋଟେ ଉଦାହରଣ ହେଉଛି ଉଦ୍ଭିଦ, ତାକୁ ଖାଇଲା ଠେକୁଆ, ଠେକୁଆକୁ ଖାଇଲା ହେଟାବାଘ, ହେଟାବାଘକୁ ଖାଇଲା ଅଜଗର, ଅଜଗରକୁ ଖାଇଲା ବ୍ୟାକ୍ଟେରିଆ। ମନେ ରହିଲା? ଉଦାହରଣ ଲେଖିଦେବ। ଖାଦ୍ୟ ଶୃଙ୍ଖଳ କ'ଣ ବୁଝେଇକି ଲେଖିଦେବ। ଏବେ ଲେଖିବ ଜୈବ ଭାରସାମ୍ୟ। ଜୈବ ଭାରସାମ୍ୟ କ'ଣ? ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼। ଶକ୍ତି ପିରାମିଡ଼ରେ କିଏ ପ୍ରଥମ ସ୍ତରରେ ଆସିବେ? ଉତ୍ପାଦକ। ତା ଦ୍ୱିତୀୟ ସ୍ତରରେ ଆସିବେ ପ୍ରଥମ ଯେଉଁମାନେ ଖାଉଛନ୍ତି, ଦ୍ୱିତୀୟ ସ୍ତରରେ ଆସିବେ ତାଙ୍କୁ ଯିଏ ଖାଇବେ, ମାନେ ଶିଆଳ ହେରିକା, ତାଙ୍କୁ ଯିଏ ଖାଇବା ପାଇଁ କିଏ? ବାଘ, ସିଂହ ଆସିବେ ଚତୁର୍ଥ ସ୍ତରରେ। ମନେ ରହିଲା? ଆଚ୍ଛା, ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତାନ୍ତ ଆବଶ୍ୟକ। ଅର୍ଥାତ୍ ପ୍ରଥମ ସ୍ତରରୁ, ଉଦ୍ଭିଦ ସ୍ତରରୁ ଚତୁର୍ଥ ସ୍ତର ଆଡ଼କୁ, ବାଘ ସିଂହ ସ୍ତର ଆଡ଼କୁ ଜୀବ ସଂଖ୍ୟା ହ୍ରାସ ପାଇବା ଜରୁରୀ। କାରଣ ଅଧିକା ଯଦି ବାଘ ସିଂହ ହେବେ ଆଉ ରହିବେ, ଏ ଦୁଇଟା ସ୍ତର ରହିବ ନାହିଁ ନା, ସେମାନେ ସମସ୍ତଙ୍କୁ ମାରିକି ଖାଇଦେବେ। ବା ଯେଉଁ ସ୍ତର ମନେକରେ ତୃତୀୟ ସ୍ତର ଅଧିକା ହେଲା, ତାହେଲେ ହରିଣମାନେ ଆଉ ରହିବେନି, ତ ଘାସ କିଏ ଖାଇବ? ମନେ ରହିଲା? ତ ତେଣୁକରି ସବୁ ସ୍ତର ଭିତରେ ସାମଞ୍ଜସ୍ୟ ରହିବା ଦରକାର। ତ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସଂଖ୍ୟାଗତ ସୁସମ୍ପର୍କ ପ୍ରତିଷ୍ଠା କରିବାକୁ ଜୈବ ଭାରସାମ୍ୟ କୁହାଯାଏ। ଭାରସାମ୍ୟ ରହିବା ନିହାତି ଜରୁରୀ। ତାଙ୍କର ଯେଉଁ ସଂଖ୍ୟା ଭିତରେ ଭାରସାମ୍ୟ ରହିବା ଜରୁରୀ। ଉତ୍ପାଦକ ଅଧିକା ହେବା ଦରକାର, ତାଠାରୁ ଟିକେ କମ୍ ହେବେ ଦ୍ୱିତୀୟ ସ୍ତର, ତାଠାରୁ କମ୍ ହେବେ ତୃତୀୟ ସ୍ତର, ତାଠାରୁ କମ୍ ହେବେ ଚତୁର୍ଥ ସ୍ତର। ମନେ ରହିଲା? ଆଚ୍ଛା, କେଉଁ କାରଣ ଗୁଡ଼ିକ ଯୋଗୁଁ ଜଳ ଦୂଷିତ ହୁଏ? ଜଳରେ ଆମେ ପଲିଥିନ୍ ଫଲିଥିନ୍ ପକାଉଛନ୍ତି, ହେଲା, ତା ଦେହରେ ଆଉ କ'ଣ ନଳି, ଅଳିଆ ଆବର୍ଜନା, କାରଖାନାର ଯେତିକି ମଇଳା ସବୁ ଆସି ଜଳରେ ମିଶୁଛି। ପୁଣି କୃଷି କ୍ଷେତ୍ରରେ ଆମେ ଯେଉଁ ରାସାୟନିକ ସାର ବ୍ୟବହାର କରୁଛନ୍ତି, ସେଗୁଡ଼ା ବି ଆସିକି, କୀଟନାଶକ ଔଷଧ, ସିଏ ବି ଜଳରେ ମିଶୁଛି। ତାପରେ ଆମେ ପଚାସଢ଼ା ଶବ ସଂସ୍କାର କରିବା ପାଇଁ ପାଣିରେ ମିଶୁଛନ୍ତି। ଏସବୁ ଦ୍ୱାରା କ'ଣ ଜଳ ଦୂଷିତ ହେଉଛି, ହେଲା। ଶକ୍ତି ପ୍ରବାହ କ'ଣ ନା, ଶକ୍ତି ପ୍ରବାହ ଦେଖ, ଆମେ ଜାଣିଛନ୍ତି କ'ଣ? ପ୍ରଥମେ ସୂର୍ଯ୍ୟଠାରୁ ଶକ୍ତି ନେଲା କିଏ? ଉଦ୍ଭିଦ। ଉଦ୍ଭିଦର ଯେଉଁ ଯେତିକି ଶକ୍ତି ସିଏ ନେଲା, ତାର 10 ଭାଗ କେବଳ ଆସିବ କେଉଁଠି? ପ୍ରଥମ ସ୍ତରର ଉତ୍ପାଦ ମାନେ ଭକ୍ଷକଙ୍କ ପାଖକୁ। ତ ତାକୁ ଯେଉଁ ଠେକୁଆ ଖାଇଲା 10%। ଏଠି ଦେଖ, 10,000 ଅଛି, ଏଠି 1,000 ଆଇଲା, ତ 10% ଏଠି ଆସିବ। ଏଇ 10% ପୁଣି ଦ୍ୱିତୀୟ ସ୍ତରକୁ ଯିବ। ତାକୁ ଖାଇଲା କିଏ? ସ୍ନେକ୍, ଅଜଗର ଖାଇଲା ମନେକରେ କାହାକୁ? ଠେକୁଆକୁ। ତ ଏଠି ଆସିଗଲା, 1,000ରୁ ହେଇଯିବ 10% କେତେ? 100। ତ ପୁଣି ସ୍ନେକ୍କୁ ଖାଇଲା କିଏ? ଇଗଲ୍ ବା ମୟୂର, ଯିଏ ବି ଖାଆନ୍ତୁ। ତ ତାଙ୍କ ସ୍ତରକୁ କେତେ ଆସିବ? ଏଠି 100 ଥିଲା, ଏଠି 10 ହେଇଗଲା। ମନେ ରହିଲା? ଏ ଯେଉଁ 10 10% କେବଳ କ'ଣ ଯେଉଁ ଶକ୍ତି ଗୁଡ଼ିକ ପ୍ରବାହିତ ହେଉଛି, ତ ତାକୁ ଶକ୍ତି ପ୍ରବାହ କୁହାଯାଏ। ପ୍ରଥମ ଶକ୍ତି ଆସିବ ସୂର୍ଯ୍ୟଠାରୁ। ତାକୁ ଉତ୍ପାଦକ ନିଜ ଖାଦ୍ୟରେ ବ୍ୟବହାର କଲେ। ତାକୁ ଖାଇଲେ କ'ଣ? ପ୍ରଥମ ଶ୍ରେଣୀ ଭକ୍ଷକ, ତାପରେ ଦ୍ୱିତୀୟ ଶ୍ରେଣୀ ଭକ୍ଷକ, ତାପରେ ତୃତୀୟ ଶ୍ରେଣୀ ଭକ୍ଷକ। ମନେ ରହିଲା? କିଏ କାହାକୁ ଖାଇଲା, ବୁଝିଗଲା ତ? ତ ଏବେ ଆମେ ପଢ଼ିଦେବା ଟିକେ। ଉଦ୍ଭିଦ ମାଟିରୁ ସଂଗୃହୀତ ଖଣିଜ ଲବଣ ଓ ସୌରଶକ୍ତି ଦ୍ୱାରା ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ସଞ୍ଚୟ କରିଥାଏ। ତୃଣଭୋଜୀ ପ୍ରାଣୀମାନେ ଗଛର ବିଭିନ୍ନ ଅଂଶ ଖାଇ ବଞ୍ଚନ୍ତି ଓ ବଢ଼ନ୍ତି। ଫଳରେ ଉଦ୍ଭିଦରେ ଥିବା ରାସାୟନିକ ଶକ୍ତି ତୃଣଭୋଜୀମାନଙ୍କ ଖାଦ୍ୟ ରୂପେ ତାଙ୍କ ଶରୀରକୁ ଯାଏ। ପୁଣି ତୃଣଭୋଜୀ ପ୍ରାଣୀକୁ ମାଂସାଶୀ ପ୍ରାଣୀମାନେ ଖାଆନ୍ତି। ତ ପୁଣି ସେଇ ଯେଉଁ ଶକ୍ତିଟା ସଞ୍ଚିତ ହୋଇଥିଲା ତୃଣଭୋଜୀରେ, ତାର ମାଂସରେ, ସିଏ ଗଲା ପୁଣି କାହାର? ମାଂସାଶୀ ଆଡ଼କୁ। ପୁଣି ମାଂସାଶୀ ମରିଗଲେ, ତାଙ୍କଠାରେ ଯେଉଁ ସଞ୍ଚିତ ଇଏ ତା ପର ସ୍ତରକୁ ଗଲା। ଏଇ ଯେଉଁ ଶକ୍ତିର ପ୍ରବାହ ହେଲା ବିଭିନ୍ନ ସ୍ତର ମଧ୍ୟରେ, ତାକୁ ଶକ୍ତି ପ୍ରବାହ କୁହାଯାଏ। ମନେ ରହିଲା? ଆଚ୍ଛା, ଆମର ପ୍ରଶ୍ନ ଥିଲା ଏଠି କ'ଣ ନା ଜଳ, ବାୟୁ, ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନେବା ଦରକାର? କ'ଣ ନା ପ୍ରଥମ କଥା ହେଉଛି ଜନସଂଖ୍ୟା ବୃଦ୍ଧି। ଯେତେ ଲୋକ ହେବେ, ସେତେ ସବୁ ୟୁଜ୍ କରିବେ। ତେଣୁକରି ତାଙ୍କ ଆବଶ୍ୟକ ପୂରଣ କରିବା ପାଇଁ ସବୁ ଜିନିଷ ଦୂଷିତ ହେବ। ପୁଣି କ'ଣ? ଜଳ, ଖଣିଜ ଲବଣ, ଅନ୍ୟାନ୍ୟ ଖଣିଜ ଦ୍ରବ୍ୟ ନିୟମିତ ବ୍ୟବହାର ନା ନିୟନ୍ତ୍ରଣ ବ୍ୟବହାର ହେବା ଦରକାର। ବେଶୀ ଯେମିତି ନ କରିବେ। ଜଙ୍ଗଲ ହ୍ରାସ କରିବା ଦରକାର ନୁହଁ, ନୂତନ ଜଙ୍ଗଲ ସୃଷ୍ଟି କରିବା ଉଚିତ। ଗଛ ଲଗାଇବା ଉଚିତ। ବନ୍ୟଜନ୍ତୁ ଶିକାର ନିୟନ୍ତ୍ରଣ କରିବା ଦରକାର। ଲୁପ୍ତପ୍ରାୟ ଜୀବଙ୍କ ପାଇଁ ଅଭୟାରଣ୍ୟ ବା ଜାତୀୟ ଉଦ୍ୟାନ ସୃଷ୍ଟି କରିବା ଦରକାର। କଳଖାନାରୁ ବାହାରୁଥିବା ଆବର୍ଜନାକୁ ପୁନଃଚକ୍ରଣ ବା ରିସାଇକ୍ଲିଂ ଯେଉଁଟା କୁହାଯାଏ, ସେଇଟା କରିବା ନିହାତି ଜରୁରୀ। ଜୀବଜନ୍ତୁଙ୍କ ମଳ, ଅନ୍ୟାନ୍ୟ ଆବର୍ଜନା ବାୟୋଗ୍ୟାସ୍ ବା ଜୈବିକ ସାର ରୂପେ ବିନିଯୋଗ କର। ଆମେ ଯେଉଁ ଗୋବର ଗ୍ୟାସ୍ କରୁଥିଲେ। ହାନିକାରକ ରାସାୟନିକ ସାର, କୀଟନାଶକ ସାର ବ୍ୟବହାର କରିବା ବହୁତ କମ୍ କରିବା ଦରକାର। ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ବା ବ୍ୟାଟେରୀ ଚାଳିତ ଇଏ କଲେ, ପେଟ୍ରୋଲ ଆଉ ଡିଜେଲ ନ କଲେ କ'ଣ ହେବ? ପ୍ରଦୂଷଣ, ବାୟୁ ପ୍ରଦୂଷଣ ବି ହେବନି। କଳଖାନାର ଅର୍ଗତ ଧୂଆଁରେ ତା ଦେହରୁ ଅଙ୍ଗାରକାମ୍ଳ ଯେଉଁ ବୃଦ୍ଧି ପାଉଛି, ସେତିକି ଗୋଟେ କ'ଣ ଅଙ୍ଗାରକାମ୍ଳ ଫିଲ୍ଟର, CO2 filter ଗୋଟେ ଲଗେଇଦେଲେ ସିଏ କାମରେ ଆସିବ। ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ହର୍ନ ଫର୍ନ ବେଶୀ ବ୍ୟବହାର କରିବା କଥା ନୁହଁ। ସାଉଣ୍ଡ ବହୁତ ଜୋରରେ ଲଗେଇକି ଶବ୍ଦକୁ ପ୍ରଦୂଷଣ କରିବା କଥା ନୁହଁ। ଯେଉଁ ବାରାତ ନେଇକି ଯାଉଛନ୍ତି ବା ବାହାଘରରେ ଏତେ ସବୁ ଜାକଜମକ ନ କରି ନିରାଡ଼ମ୍ବର କଲେ ଭଲ। ମନେ ରହିଲା? ଏଇସବୁ ଯେତେବେଳେ ଆମେ ସବୁଗୁଡ଼ିକୁ ମାନେ କ'ଣ ପୁଙ୍ଖାନୁପୁଙ୍ଖ ଭାବେ ଆମ ନିଜ ନିତ୍ୟ ବ୍ୟବହାର ଜିନିଷରେ ଲଗେଇବା, ତାହେଲେ ଯାଇକି ପ୍ରଦୂଷଣ ରୋକିପାରିବ। ମନେ ରହିଲା? ବୁଝିଗଲା ସବୁ? ଓକେ, ଏବେ ଦେଖିବା 8 ନମ୍ବର କ'ଣ। ବାକ୍ସ ମଧ୍ୟରେ କେତେକ ପ୍ରାଣୀ, ଉଦ୍ଭିଦ ଲୁଚି ରହିଛନ୍ତି, ଖୋଜି ବାହାର କର। ଦେଖ, ମୁଁ କିଛି ବାହାର କରିଛି, ତୁମେ ବି ବାହାର କରିପାରିବ। ଦେବଦାରୁ, ୱାଲରସ୍, ଆନାକୋଣ୍ଡା। ଆନାକୋଣ୍ଡା ପା ଏଠି ହେବନି, ଆନାକୋଣ୍ଡା, ଖାଲି ଆନାକୋଣ୍ଡା ହେଲା। ଶାଳ ଗଛ, ଜେବ୍ରା, କାକ୍ଟସ୍, ଧଳା ଭାଲୁ। ଏଇଟା ହେବ ଓଟ, ଓଲଟା ପଟରେ ଓଟ ହେଲା। ଆଚ୍ଛା, ଆଣ୍ଟିଲୋପ୍ ବି ଗୋଟେ ହେବ ପ୍ରାଣୀ, ଆଣ୍ଟିଲୋପ୍ ହେଇପାରିବ। ହେଲା, ଏଠି ହେବ କାକ୍ଟସ୍ ତ ହେଲା। ଏଇଟା ସିଲ୍ ଗଛ ନା, ସିଲ୍ ହେଉଛି ମାଛ। କୋକି ଶିଆଳି, ଅଲିଭ୍ ଗଛ, ଅଲିଭ୍, ଅଲିଭ୍ ରିଡଲ୍ ତୋର ଅଲିଭ୍ର ହେଲେ ଅଲିଭ୍ କ'ଣ, ଅଲିଭ୍ ଗଛ ଗୋଟେ ଅଛି। ମନେ ରହିଲା? ଅଲିଭ୍ ଅଏଲ୍ ଯେଉଁଟା। ତ ତମେ ବି ଆଉ କେଉଁଟା ଯଦି ଦେଖିକି ବାହାର କରିପାରିବ, ବାହାର କରିବ। ଏଇଟା ଗୋଟେ ଉଦାହରଣ ଖାଲି, ତମେ ବି ତମର ଇଏରେ ବାହାର କରିପାରିବ। ହେଲା, ଏବେ ଦେଖିବା। ପୃଥିବୀର ରେଖାଙ୍କିତ ମାନଚିତ୍ର ଅଙ୍କନ କରି ତୃଣଭୂମି ଦର୍ଶାଅ। ପୃଥିବୀର ରେଖାଙ୍କିତ ମାନଚିତ୍ର ଅଙ୍କନ କରି ତୃଣଭୂମି ଦର୍ଶାଅ। ଦେଖ, ଏଇ ଯେଉଁ ୟେଲୋ ଅଛି, ଯେଉଁ ୟେଲୋ ଅଂଶ ଅଛି, ଏଇଟା ହେଉଛି ତୃଣଭୂମି। ହେଲା ତ, ମୁଁ ଗୋଟେ ଏଇଟା ଉଦାହରଣ ୱିକିପିଡ଼ିଆ ନେଇଛି, ତୁମେ ଏଇଭଳିଆ ବି ଡ୍ରଇଂ କରିପାରିବ। ମନେ ରହିଲା? ଟିକେ ଖାଲି ନଜର ପକାଇଦେବ। ହେଲା, ମନେ ରହୁଛି? ସବୁବେଳେ ପଜ୍ କରିକି ତୁମେ ଏଗୁଡ଼ା ସବୁ ଡ୍ରଇଂ ବି କରିପାରିବ ଭିଡ଼ିଓରେ, କିଛି ଅସୁବିଧା ନାହିଁ। ହେଲା, ସବୁ ପ୍ରଶ୍ନର ଉତ୍ତର ଆମେ ଠିକ୍ସେ ଦେଖିପାରିଲେ। ଧନ୍ୟବାଦ।